Students, today we will discuss about the non-cyclic product phosphorylation and chemo-osmotic theory of water synthesis. Clear? Then what we note about the day one, chemo-osmotic theory of photosynthesis or chemo-osmotic theory hypothesis. Hala, then we cyclic photosynthesis. Then we come from what today? Light reaction, non-cyclic photophosphorylation. तो नॉन साइक्लिक फोटोफॉस्फोराइलेशन ना हमें एटी पढ़ले एट्टु आसला पुणे एट्टु आसला पुणे एट्टुले सिस्टम दिला पुणे एट्टुले प्राइमरी रिएक्शन दिला एट्टुला एमटी आसला NADPH2 अब देखो अपनी साइक्लिक फोटोफॉस्फोराइलेशन ना कौन हो आप नॉन साइक्लिक केना पढ़ सकते देखो साइक्लिक फोटोफॉस्फोराइलेशन ना कौन केना तो लाइट रिएक्शन पर देन देखिबा डार्क रिएक्शन देखिबा डार्क रिएक्शन तो नॉन साइक्लिक फोटोफॉस्फोराइलेशन को एटीपी सिंथेसिस ही था माने बोलो साइटोक्रोम को जो तरह साइटोक्रोम को जो तरह क्रॉस करता के इलेक्ट्रॉन क्रॉस द ग्रेडिएंट तरह से मूव करता तो तरह साइटोक्रोम को क्रॉस करा तो से तरह जो रिलीज एनर्जी रिलीज होता से एनर्जी यूटिलाइज करके एक्टिविटी दिया होता माने बोलो तरह नहीं तो रिकॉर्डिंग होती ना नहीं चलो ठीक है चेक कर दिया रो तापर सीपीपी बढ़िया तापर डाक्टर क्लीयर
ଆଉ ତୁମେ ମ୍ୟାଚିଂ କରୁଥିବ କିଛି ସାର ଯଦି କିଛି ସ୍କିପ୍ ହୋଇଯାଉନି ତ ଆଚ୍ଛା ତ ଆଜି ଆମେ କ'ଣ ପଢ଼ିବା ନନ୍ ସାଇକ୍ଲିକ୍ ଅନୋବାୟୋଟିକ୍ ଫର୍ଟିଲାଇଜର୍ ତ ଅଲରେଡ଼ି ତୁମର ଛୁଆ ନୋଟ୍ରେ ବହୁତ ବଢ଼ିଆ ରୂପେ ନା କେମି ଅଛନ୍ତି ବହୁତ ଭଲ ରୂପେ ଏକ୍ସପ୍ଲେନ୍ କରାଯାଇଛି ତୁମେ ତାକୁ ଦେଖିପାରିବ ମୁଁ ଡିଟେଲ୍ସରେ ଯାଉ ନାହିଁ ଆମେ ଚାହିଁବା ଯେତେ ଶୀଘ୍ର କୋର୍ସ ସରୁ ତମେ କେମିଓସ୍ମେଟିକ୍ ଥିଓରି ଦେଖିବା ତା ସହିତ ପୁରା ନନ୍ ସାଇକ୍ଲିକ୍ଟା ବି ଦେଖିଦେବା ତା ଲୋକେସନ୍ କେଉଁଠି ହେଉଛି
ଦେଲା କେମିତି ଦେଲା ପୁରା ଏଇଠି ସେଟା ଅଥର ରିପିଟ ହେଇଯିବ। ଇଏ ଇଏ ହେଲା ଇଣ୍ଟର ମେମ୍ବ୍ରେନ ସ୍ପେସ, ଦିଆ ମେମ୍ବ୍ରେନ ଭିତରେ ସ୍ପେସ, ଇଣ୍ଟର ମେମ୍ବ୍ରେନ ସ୍ପେସ। ଇଏ ହେଲା କ'ଣ ଓବିଅସଲି ଲୁମେନ ଅଫ ଥାଇଲାଣ୍ଡ। ଇଏ କ'ଣ ହେଇଥିବ ଲୁମେନ, ଲୁମେନ ମାନେ ଖାଲି ଜାଗା, ଲୁମେନ ଅଫ ଥାଇଲାଣ୍ଡ। ତ ସବୁ ବୁଝିଗଲ ହେଲା। ବାହାରେ ଯେଉଁ ଲିକ୍ୱିଡ ଥିବ ଏଟା ଧରିକି ସେ ଅଷ୍ଟ୍ରମା ଦେଖୁଛୁ। ଆମର କ'ଣ କହିଥିଲି ଆଉ ଗୋଟେ କଥା ଜାଣିକି ରଖିଥାଉଛୁ, ନନ୍ସାଇକ୍ ଅଲରେଡି ମୁଁ କହିସାରିଛି ତୋର ମନେ ରଖିକି ନାହିଁ ଜାଣିନି। ନନ୍ସାଇକ୍ଲିକ ଫଟୋଫସ୍ଫୋରାଇଜେସନ ର ଲୋକେସନ ହେଉଛି, ନନ୍ସାଇକ୍ଲିକ ଫଟୋଫସ୍ଫୋରାଇଜେସନ ର ଲୋକେସନ ହେଉଛି ବଟ ସାଇକ୍ଲିକ ଫଟୋଫସ୍ଫୋରାଇଜେସନ ଯେଉଁଟା ରାଉଣ୍ଡ ସାଇକ୍ଲିକ ଯେଉଁଠି ଇଲେକ୍ଟ୍ରୋନ ପାର୍ଟିକଲ ଫେରି ଆସିବ ତ ସେଟା ହେଉଛି ଷ୍ଟ୍ରୁମା ଲାମେରା। ତ ସେଟା ଥାଇଲାକାର୍ଡରେ ହେବନି, ଯେଉଁଟା ସାଇକ୍ଲିକ ଫଟୋଫସ୍ଫୋରାଇଜେସନ ସେଟା ଥାଇଲାକାର୍ଡରେ ହେବନି, ନନ୍ସାଇକ୍ଲିକ ହେବ ଥାଇଲାକାର୍ଡରେ। ସେଟା କେଉଁଠି ହେବ ଥାଏ ଆମର ସାଇକ୍ଲିକଟା ଷ୍ଟ୍ରୁମା ଲାମେଲାରେ ହେବ। ଏଇଗୁଡ଼ା ଏଇଗୁଡ଼ା ଏଇଟା ଯଦି ଦେଖୁନ ଏଟା କ'ଣ କହନ୍ତି ଷ୍ଟ୍ରୁମା ଲାମେଲା, ଏଇଠି ହେବ କିଏ ସାଇକ୍ଲିକ ବାଲା ସାଇକ୍ଲିକ ଫଟୋଫସ୍ଫୋରାଇଜେସନ ହୁଏ କେଉଁଠି ଷ୍ଟ୍ରୁମା ଲାମେଲା, କାରଣ ସେଠି ଗୋଟେ ଫଟୋ ସିଷ୍ଟମ ଥାଏ, କେବଳ ଫଟୋ ସିଷ୍ଟମ ୱାନ୍। ଆଉ ନନ୍ ସାଇକ୍ଲିକ ଫଟୋଫସ୍ଫୋରାଇଜେସନ ପାଇଁ ଦୁଇଟା ଫଟୋ ସିଷ୍ଟମ ଦରକାର ହୁଏ, ଦ୍ୟାଟ୍ ଇଜ୍ ଫଟୋ ସିଷ୍ଟମ ୱାନ୍ ଆଣ୍ଡ ଫଟୋ ସିଷ୍ଟମ ଟୁ, ହୁଇଚ୍ ଇଜ୍ ଆବ୍ସୋଲ୍ୟୁଟଲି ପ୍ରେଜେଣ୍ଟ ଓନ୍ଲି ଇନ୍ ଥାଇଲାକାର୍ଡ। ବୁଝିଲୁ ଥାଇଲାକାର୍ଡରେ ସେଇ ଫଟୋ ସିଷ୍ଟମ ୱାନ୍ ଟୁ ଥାଏ, ଏଇଟା ଯାକ ସେଥିପାଇଁ ନନ୍ ସାଇକ୍ଲିକ ଥାଏ। ଆଉ ସାଇକ୍ଲିକ ଏଇଟା ଏଇଥିପାଇଁ ଷ୍ଟ୍ରୁମା ଲାମେଲାରେ, କାରଣ ସେଠି କେବଳ ଗୋଟେ ଥାଏ, ଆଉ ଗୋଟେ ଫଟୋ ସିଷ୍ଟମକୁ ନେଇକି କେବଳ ସାଇକ୍ଲିକ ହେଇପାରିବ, ଷ୍ଟ୍ରୁମା ଲାମେଲାରେ ଗୋଟେ ହିଁ ଫଟୋ ସିଷ୍ଟମ। ଇଏ ଏଗୁଡ଼ା ସବୁ ବହୁତ ଏକ୍ସଟ୍ରା ଦେଖୁଛୁ। ଆମର ଏଇଠି କ'ଣ ହେଇଥିଲା, କେମିତି କ'ଣ ହେଇଥିଲା ଆମେ ଦେଖୁ ମନେକର, ମନେକର ଏଇଟା ଥିଲା ତମର ଫଟୋ ସିଷ୍ଟମ ୱାନ୍ କହିକି ଥାଇଲାକାର୍ଡରେ ଦୁଇଟା ଫଟୋ ସିଷ୍ଟମ ଥିବେ, ମନେକର ଇଏ ହେଲା ତମର ଫଟୋ ସିଷ୍ଟମ ଟୁ, ଆମ ଷ୍ଟାର୍ଟ ହେଇଥିବା ଫଟୋ ସିଷ୍ଟମ ଟୁ ମନେ ପକାଅ, ଇଏ କହିଲେ ଆସିବ ଫଟୋ ସିଷ୍ଟମ ୱାନ୍ ହେଲା। ତ ଫଟୋ ସିଷ୍ଟମ ଟୁ, ଫଟୋ ସିଷ୍ଟମ ଟୁ ରୁ କ'ଣ ଗଲା ପ୍ରାଇମେରୀ ଇଲେକ୍ଟ୍ରୋନ ଆକ୍ସେପ୍ଟର ଆସିଥିଲା ମନେ ପକାଅ ନନ୍ ସାଇକ୍ଲିକ, ସେଠୁ ଆସିଥିଲା କିଏ ପ୍ଲସ୍ ଟୁ ଇନୋନ୍, ସେଠୁ ଆସିଥିଲା ସାଇଟୋକ୍ରୋମ, ସେଠୁ ଆସିଥିଲା ପ୍ଲସ୍ ଟୁ ସିଆରୋନ୍, ପ୍ଲସ୍ ଟୁ ସିଆରୋନ୍ ରୁ କେଉଁଠି ଯାଇଥିଲା ନା ଫଟୋ ସିଷ୍ଟମ ଟୁ ପାଖକୁ, ଏଇଟା କ'ଣ ହେଲା ଫଟୋ ସିଷ୍ଟମ ଟୁ ଯାଇଥିଲା, ଇଏ ହେଲା ଫଟୋ ସିଷ୍ଟମ ୱାନ୍। ତ ଇଲେକ୍ଟ୍ରୋନ ଆସି ପହଞ୍ଚିଯିବ ଫଟୋ ସିଷ୍ଟମ ୱାନ୍, ସେଠୁ ପୁଣି ହେଇଯିବ ପ୍ରାଇମେରୀ ଇଲେକ୍ଟ୍ରୋନ ଆକ୍ସେପ୍ଟର କେଉଁଠି ଇଏ ସବୁ ନୁହଁ। ତ ସେଠୁ ଯାଇଥିଲା ପୁଣି କ'ଣ କିଛି ନାହିଁ, ମେଳା ଅଲରେଡି ପଢ଼ି ସାରିଛି ତୁମକୁ, ଖାଲି ରିପିଟ୍ କରୁଛି ସାର୍ ନିଶ୍ଚିତ। ପ୍ୟାରାଡକ୍ସି ପ୍ୟାରାଡକ୍ସି ପାଖରେ ଆସିବ ଡାଇରେକ୍ଟ ଫାଇନାଲି କେଉଁଠି ଆସିଥିଲା ଏନ୍ ଏ ଡି ବି ପ୍ଲସ୍, ଏତିକି ଅଲରେଡି ଆମେ ଜାଣିଛୁ ପାତ୍ରା ଇଲେକ୍ଟ୍ରୋନ ପାତ୍ର, ଏଠି ସବୁ ଇଲେକ୍ଟ୍ରୋନ ମୁଭ୍। ତ ଏଇ ଜାଗାରେ ଯେତେବେଳେ ଇଲେକ୍ଟ୍ରୋନ ପାସ୍ କରିଥିଲା ସାଇଟୋକ୍ରୋମ ପାଖରେ, ତ ଏଠି କ'ଣ ହେଇଥିଲା କ'ଣ ହେଇଥିଲା ଏଟିପି ତିଆରି ହେଇଥିଲା, ଆମେ ଏଇଟା ପଢ଼ିଥିଲେ ଏପର୍ ପୂର୍ବରୁ ନନ୍ ସାଇକ୍ଲିକ ଫଟୋଫସ୍ଫୋରାଇଜେସନ ଯେତେବେଳେ ପଢ଼ିଥିଲେ। ତ ଆକ୍ଚୁଆଲି ସେଟା ହେଉଛି କେମିତି, ଏଇ ଜାଗାରେ ଏଟିପି କେମିତି ଫଟୋଫସ୍ଫୋର ହେଉଛି ସେଇଟା ବି ଆଜି ଏଇଠି ଜାଣିଲା। ତ ଆକ୍ଚୁଆଲି କ'ଣ ହୁଏ ନା ସାର୍, ଯେତେବେଳେ ଦିନେ ଇଲେକ୍ଟ୍ରୋନ ଏଠି ଜମ୍ପ କରିଗଲା ଫଟୋ ସିଷ୍ଟମ ଟୁରୁ ପ୍ରାଇମେରୀ ଇଲେକ୍ଟ୍ରୋନ ଆକ୍ସେପ୍ଟର, ସେଠୁ ପ୍ଲସ୍ ଟୁ ଇଲେକ୍ଟ୍ରୋନ ପ୍ଲସ୍ ଟୁ ସେଭେନ ସାଇକ୍ଲିକ୍ରୋମକୁ ଯେତେବେଳେ କ୍ରସ୍ କରିଗଲା, ତ ସେତେବେଳେ କ'ଣ ହେଲା ନା ଇଲେକ୍ଟ୍ରୋନ କିଛି ଏନର୍ଜି ରିଲିଜ୍ କରେ, କିଛି ଏନର୍ଜି ରିଲିଜ୍ କରେ, କାରଣ ସେ ଡାଉନ୍ ଦ ଗ୍ରାଡିଏଣ୍ଟ ଯାଉଛି, ମାନେ ହାୟର ଏନର୍ଜି ଷ୍ଟେଟରୁ ଲୋୟର ଏନର୍ଜି ଷ୍ଟେଟକୁ ଯାଉଛି, ହାୟର ଏନର୍ଜି ଷ୍ଟେଟରୁ ଲୋୟର ଆଡ଼କୁ ଯାଉଛି, ଅଧିକା ଏନର୍ଜିରୁ ଲୋ ଏନର୍ଜି ଯାଉଛି। ତାମାନେ ଯେତେବେଳେ ଡାଉନ୍ ଦ ଗ୍ରାଡିଏଣ୍ଟ ମୁଭ୍ କରୁଥିବ ଏଇ ଇଲେକ୍ଟ୍ରନ୍, ତ ତା'ର ଏନର୍ଜି କିଛି କମି କମିଯିବ, ତ ଓବିଅସ୍ଲି ସେ ଯେଉଁ ଏନର୍ଜି ରିଲିଜ୍ କରେ ସେଇ ଏନର୍ଜିକୁ ୟୁଟିଲାଇଜ୍ କରିକି ଆମେ କହୁଛନ୍ତି ଏଟିପି ତିଆରି ହେବେ, ଆକ୍ଚୁଆଲି ସେଟା ସେଇ ଏନର୍ଜିକୁ ୟୁଜ୍ କରିକି ଏଟିପି ତିଆରି ହେବ। ଇଲେକ୍ଟ୍ରନ୍ ଯେଉଁ ଏନର୍ଜି ରିଲିଜ୍ କରେ ଏ ଜାଗାରେ ସେଇ ଏନର୍ଜିକୁ ୟୁଜ୍ କରିକି ଆକ୍ଚୁଆଲି ସାଇଟୋକ୍ରୋମ କ'ଣ କରେ ନା ଏଇଠି ଏନର୍ଜି ରିଲିଜ୍ କଲା ଇଲେକ୍ଟ୍ରନ, ତ ସେ ଏନର୍ଜିକୁ ୟୁଟିଲାଇଜ୍ କଲା କହିଲେ କ'ଣ କରିବ ନା ଏଇ ଷ୍ଟ୍ରୋମା ବାହାରେ କ'ଣ ଅଛନ୍ତି ଷ୍ଟ୍ରୋମା, ଷ୍ଟ୍ରୋମା ଯେମିତି କୋଉଟା ଅଛି ତାଲିକାର ବାହାରେ ଷ୍ଟ୍ରୋମା, ତ ଷ୍ଟ୍ରୋମା ହାଇଡ୍ରୋଜେନ ଆୟନ ଛୁଟି ପ୍ରୋଟନ ଆୟନ ଛୁଟି, ତ ସେ ସେଇ ଇଲେକ୍ଟ୍ରନ ଯେଉଁ ଏନର୍ଜି ରିଲିଜ୍ କଲା ଏଇଠୁ ଏତିକି ଯିବାବେଳେ ଯେଉଁ ଏନର୍ଜି ରିଲିଜ୍ ହେଲା ବା ପ୍ଲାଷ୍ଟିକ ୟୁନିଟ୍ରୁ ପ୍ଲାଷ୍ଟିକ ସେଲ୍ ଯେତେ ପ୍ଲସ୍ ହେଲା ଯେଉଁ ଏନର୍ଜି ରିଲିଜ୍ ହେଲା ସେଇ ଏନର୍ଜିକୁ ୟୁଟିଲାଇଜ୍ କରିକି ସାଇଟୋକ୍ରୋମ କ'ଣ କହିବ ନା ଦୁଇଟା ହାଇଡ୍ରୋଜେନ ମଲିକ୍ୟୁଲ ବା ଆମ କହିବା ଦ୍ୱାରା ପ୍ରୋଟନ ପ୍ରୋଟନକୁ କ'ଣ କହିବ କମ୍ପିଂ କରେ ଦୁଇଟି, ବୁଝିପାରିବ ସେଇ ଏନର୍ଜିକୁ ୟୁଟିଲାଇଜ୍ କରିକି ଦୁଇଟା ହାଇଡ୍ରୋଜେନକୁ କ'ଣ କହିବ ଟ୍ରାନ୍ସପୋର୍ଟ କରିଦେବ ଟ୍ରାନ୍ସ ଆକ୍ସେପ୍ଟ କରିବା ପାଇଁ ଦୁଇଟା ହାଇଡ୍ରୋଜେନ ସେ ଆକ୍ସେପ୍ଟ କରିଲେ ଦୁଇଟି ଟ୍ରାନ୍ସପୋର୍ଟ କରିଦେବ କେମିତି ନା ଲୋ ମେମ୍ ଭିତରେ, ବୁଝିଲା। ତ ଯେଉଁ ଇଲେକ୍ଟ୍ରନ ଏନର୍ଜି ରିଲିଜ୍ କରିବ ସେ ଏନର୍ଜିକୁ ୟୁଟିଲାଇଜ୍ କରିକି ସେ ଡାଇରେକ୍ଟଲି ଏଟିପି ତିଆରି କରିବନି, ଏଟିପି ପର ଷ୍ଟେପ୍ରେ ହେବ, ତ ଆକ୍ଚୁଆଲି ସେ ସେଇ ଏନର୍ଜିକୁ ୟୁଟିଲାଇଜ୍ କରିକି ଯେଉଁଟା ରିଲିଜ୍ ହେବ ତାକୁ ୟୁଜ୍ କରିକି କ'ଣ କରିବ ନା ବାହାରେ ଥାଇଲାକାର୍ଡ ବାହାରେ ଯେଉଁ ଷ୍ଟ୍ରୋମା ଅଛି
ମାନେ ହାଇଡ୍ରୋଜେନ୍ ଆୟନ ସବୁ ଅଛନ୍ତି, ହାଇଡ୍ରୋଜେନ୍ ଆୟନ ସବୁ ଅଛନ୍ତି, ତାକୁ କହୁଛନ୍ତି ଆମେ ପ୍ରୋଟନ୍ କୁହନ୍ତି ତାକୁ। ତ ସେ ପ୍ରୋଟନ୍କୁ କ'ଣ ହବ ନା ବାହାର ଭିତରକୁ ପମ୍ପ କରିଦେବ ବା ସେମାନଙ୍କୁ ଟ୍ରାନ୍ସଫର୍ କରିଦେବ। ବୁଝିପାରିବ କାହା ଭିତରୁ ମ୍ୟାଟର ମୁଭମେଣ୍ଟ ଲୁମେନ୍ ଅଫ୍ ଥାଇଲାଣ୍ଡ ଏଇଟା ହେଲା ସ୍ଟ୍ରୋମା ଯେଉଁଟା ବାହାରେ ଅଛି ତାର। ତ ଏଇ କାମ ସେ ଆକ୍ଚୁଆଲି କରେ, ହାଇଡ୍ରୋଜେନ୍କୁ ୟୁଟିଲାଇଜ୍ କରିକି ଭିତରକୁ ନେଇ ଆସିବ ବା ଟ୍ରାନ୍ସଫର୍ କରିଦେବ। ତ ଯେତେ ଥର ଯେତେ ସମୟ କ'ଣ ହଉଥିବ ନା ଫଟୋ ସିଷ୍ଟମ୍ ଟୁ ଉପରେ ଲାଇଟ୍ ଏନର୍ଜି ପଡ଼ୁଥିବ ବା ଯେତେ ସମୟ ଫଟୋ ସିନ୍ଥେସିସ୍ ଚାଲିଥିବ ତ ସବୁବେଳେ ସେଠି ଦୁଇ ଦୁଇଟା ଇଲେକ୍ଟ୍ରନ୍ ବାହାରୁଥିବେ, ହଁ କି ନାହିଁ, ଦୁଇଟା ଇଲେକ୍ଟ୍ରନ୍ ବାହାରୁଥିବେ। ତ ପ୍ରତିଥର କ'ଣ କରିବ, ଯେତେ ଥର ଏନର୍ଜି ରିଲିଜ୍ ହବ ବା ଯେତେ ଥର ଦୁଇଟା ଇଲେକ୍ଟ୍ରନ୍ ପାସ୍ କରିବ ତ ସେତେ ଥର ସେ ଏନର୍ଜି ୟୁଟିଲାଇଜ୍ କରିକି ହାଇଡ୍ରୋଜେନ୍ ଆୟନ୍ ବା ପ୍ରୋଟନ୍ ଆୟନ୍କୁ ଭିତରକୁ ପମ୍ପିଂ କରିଦେବ ବା ପମ୍ପ କରିଦେବ ବାହାରୁ ବାହାରି ଭିତରେ ପହଞ୍ଚେଇଦେବ। ଷ୍ଟ୍ରୋମା ବାସିବା ପାଇଁ ହବ, ଷ୍ଟ୍ରୋମାରୁ ଯିବ ସେ ଏନର୍ଜି ପାଖକୁ।
ଗୋଟେ ପ୍ରସେସରେ ତ ସବୁ ପଢ଼ିଦେବାନି ତ ଏଠୁ ସେଥିପାଇଁ କେମିଓସ୍ ମୋଡ଼ିକ୍ ଥ୍ରୀ ଏଇଟା ହେଉଛି କେମିଓସ୍ ମୋଡ଼ିକ୍ ଥ୍ରୀ ବୁଝିଲେ ଆଚ୍ଛା ତ ବର୍ତ୍ତମାନ କ'ଣ ହେବ ଏଇ ତ ହାଇଟ୍ ଦେବ ବର୍ତ୍ତମାନ ଅଲରେଡ଼ି ହାଇଡ୍ରୋଜେନ୍ ବାହାରୁ ଭିତରକୁ ଆସୁଛି ପମ୍ପି ନେଇକି ସାଇଟୋକ୍ରୋମ୍ କରୁଛି ପ୍ଲସ୍ ଫଟୋଲିସିସ୍ ହେବା ଦ୍ୱାରା ହାଇଡ୍ରୋଜେନ୍ ଏଠି ରିଲିଜ୍ ହେଉଛି ତ ବର୍ତ୍ତମାନ ହାଇଡ୍ରୋଜେନ୍ ଆୟନ୍ କନ୍ସେଣ୍ଟ୍ରେସନ୍ କ'ଣ ହେଇଛି ନା ଥାଇଲାକାର ଭିତରେ ବହୁତ ହେଇଗଲାଣି ତ ଥାଇଲାକାର ଭିତରେ ହାଇଡ୍ରୋଜେନ୍ ଆୟନ୍ କନ୍ସେଣ୍ଟ୍ରେସନ୍ ଯେହେତୁ ବଢ଼ିଗଲା ଏୟାର କନ୍ସେଣ୍ଟ୍ରେସନ୍ ହାଇ ହେଇଗଲା ହାଇଡ୍ରୋଜେନ୍ ତ ବାହାରେ କ'ଣ ହେଇଯାଉ ସ୍ଟ୍ରୋମାରେ ହାଇଡ୍ରୋଜେନ୍ କନ୍ସେଣ୍ଟ୍ରେସନ୍ ଲୋ ହେଇଯିବ ତ ବର୍ତ୍ତମାନ ହାଇଡ୍ରୋଜେନ୍ କ'ଣ କରିବ ନା ହାଇ କନ୍ସେଣ୍ଟ୍ରେଟେଡ୍ ଏୟାର ବା ଲୁମେନ୍ ଭିତରୁ ଅଧିକା ଅଛି ତ ବାହାରକୁ ଆସିବା ପାଇଁ ଚେଷ୍ଟା କରିବ ହାଇ ଲୋ କନ୍ସେଣ୍ଟ୍ରେସନ୍ ଆସିବା ପାଇଁ ଚେଷ୍ଟା କରିବ ତ ତା ପାଇଁ ଛୁଆ ଗୋଟେ କ୍ୟାରିୟର୍ ପ୍ରୋଟିନ୍ ଦରକାର ବା ପ୍ରୋଟନ୍ କ୍ୟାରିୟର୍ ଦରକାର ହେଲା ତ ସିଏ କେଉଁଠୁ ଥିବ ନା ଏଇ ହାଇଡ୍ରୋଜେନ୍ ଆମକୁ ଖାଇଲା ପରେ ମେମ୍ବ୍ରେନ୍ ଥିବ ତାକୁ କ'ଣ କହନ୍ତି ଛୁଆ ଏକ୍ଜୁଲ ପାର୍ଟିକଲ୍ ଏକ୍ଜୁଲ ପାର୍ଟିକଲ୍ କ'ଣ ଗୋଟେ ନା ଏଇଟା ଆକ୍ଟିଭ୍ କ୍ୟାରିୟର୍ ପ୍ରୋଟିନ୍ ଗୋଟେ ବା ଆମେ କହିପାରିବା ପ୍ରୋଟନ୍ ଟ୍ରାନ୍ସପୋର୍ଟର୍ ଯିଏ ପ୍ରୋଟନ୍ ଟ୍ରାନ୍ସପୋର୍ଟ କରେ ହେଲା ତ ଇଏ କ'ଣ କରିବ ହାଇଡ୍ରୋଜେନ୍କୁ ବାହାରକୁ ପଠାଇଦେବ ଏଇଥିରେ ତ ତାର କାମ ସେଇଆ ସେ ଗୋଟେ ଆକ୍ଟିଭ୍ ପ୍ରୋଟିନ୍ଟା କ୍ୟାରିୟର୍ ପ୍ରୋଟିନ୍ କ୍ୟାରି କରିବ ସେ ହାଇଡ୍ରୋଜେନ୍କୁ କ୍ଲିୟର୍ ତ ଇଏ ହେଲା ଏକ୍ଜୁଲ ପାର୍ଟିକଲ୍ ଇଏ ତା ପାଇଁ ଚ୍ୟାନେଲ୍ ବି ଗୋଟେ ତିଆରି କରିଦେବ ହେଲା ଆଉ ଗୋଟେ ଅଛି ଏକୁ ଲାଗିବି ଏଫ୍ ୱାନ୍ ପାର୍ଟିକଲ୍ ଅଛି ଏଠି ତା ତଳେ ଦେଇଥିବ ଏଫ୍ ୱାନ୍ ପାର୍ଟିକଲ୍ ତ ଏମାନଙ୍କୁ କମ୍ବାଇନ୍ ନିମନ୍ତେ ଏଫ୍ ଜିରୋ ଏଫ୍ ୱାନ୍ ପାର୍ଟିକଲ୍ ବା କମ୍ପ୍ଲେକ୍ସ ଏଫ୍ ଜିରୋ ଏଫ୍ ୱାନ୍ କମ୍ପ୍ଲେକ୍ସ ତ ଯେତେବେଳେ ହାୟର୍ କନ୍ସେଣ୍ଟ୍ରେସନ୍ ହେଇଯିବ ତ ସେ ତ ହାଇଡ୍ରୋଜେନ୍ ବାହାରକୁ ଯିବ ନା ତ ଯିବା ପାଇଁ ଗୋଟେ ପ୍ରୋଟିନ୍ ଦରକାର ଗୋଟେ କ୍ୟାରିୟର୍ ଦରକାର ବା ଗୋଟେ ଚ୍ୟାନେଲ୍ ଦରକାର ଯେଉଁଟାକି ଏଫ୍ ଜିରୋ ରୂପରେ ତାକୁ ମିଳିଛି ତ ଏଫ୍ ଜିରୋ କ'ଣ କରିବ ଏକୁ ବାହାରକୁ ପଠାଇବା ପାଇଁ ଚେଷ୍ଟା କରିବ ଇଏ ଯେତେବେଳେ ଏଫ୍ ଜିରୋକୁ କ୍ରାସ୍ କରିକି ଏଫ୍ ୱାନ୍କୁ ଏଣ୍ଟ୍ରି କରିବ ଏଇ ଏଫ୍ ୱାନ୍କୁ ଏଣ୍ଟ୍ରି କରିବ ଯେତେବେଳେ କ'ଣ କରିବ ଏଠି ଦେବ ଏଟା ମୁଁ ଏଠି କାହିଁକି ଆଣିଛି ଏମିତି ୱେବ୍ ଲାଇକ୍ କାହିଁ କରୁଛି ନା ତମେ ଜାଣିପାରିବ ଏଠି ଏନର୍ଜି ଅଛି ସେଥିରେ ଯେହେତୁ ହାଇଡ୍ରୋଜେନ୍ ଆୟନ୍ ବହୁତ ହାଇ କନ୍ସେଣ୍ଟ୍ରେସନ୍ ଆସୁଛି ଡାଉନ୍ ଦ ଗ୍ରାଡିଏଣ୍ଟ ଆସୁଛି ତ ଓବିୟସ୍ଲି ସେମାନଙ୍କ ପାଖରେ ବହୁତ ଏନର୍ଜି ଥାଏ ତ ସେଥିପାଇଁ ଏଇଟା ଏନର୍ଜି ଷ୍ଟେଟ୍କୁ ବୁଝିବା ପାଇଁ ତମେ ଏମିତି ୱେବ୍ ଲାଇକ୍ କରିବ ତ ଏଫ୍ ୱାନ୍ ପାର୍ଟିକିଲେ ଏନର୍ଜି ପ୍ରୋଟନ୍ ଯେତେବେଳେ ଆସୁଥିଲେ ତ ସେତେବେଳେ କ'ଣ ହେବ ନା ସେମାନେ ଏନର୍ଜି ରିଲିଜ୍ କଲେ ତ ସେଇ ଏନର୍ଜି ଯେକୌଣସି ହାୟର୍ ଏନର୍ଜିରେ ପ୍ରୋଟିନ୍ ଗୋଟେ ଗୁଡ଼ି ଛାଟିବ କି ଗୋଟେ କିଛି ମେଟାଲଟେ ବାପୁଡ଼ି ଛାଟ ତ ସେ ଯେତେବେଳେ ତଳକୁ ଆସିବ ଏଲଙ୍ଗ ଦ ଗ୍ରାଡିଏଣ୍ଟ ଗ୍ରାଭିଟିର ଗ୍ରାଡିଏଣ୍ଟରେ ଆସିବ ତ କିଛି ଏନର୍ଜି ଧରିକି ସେ ଆସିବ ଆଉ ସେଥିରେ ଆସୁଥିବ ତଳକୁ ଆସ୍ତେ ଆସ୍ତେ ଏନର୍ଜି ରିଲିଜ୍ କରିବ ନହେଲେ ଆସିବ କେମିତି ତଳକୁ ହେଲା ନା ଏନର୍ଜି ୟୁଜ୍ କରିକି ତ ଉପରକୁ ପଳେଇଲା ଆମେ ଏନର୍ଜି ୟୁଜ୍ କରିକି ଛାଡ଼ିଦେଲେ ଉପରକୁ ଏନର୍ଜି ଦେବେ ତ ସେ ତ ଖସିବ ଏଲଙ୍ଗ ଦ ଗ୍ରାଡିଏଣ୍ଟ ଆସିଲା ମାନେ ହାଇ ଏନର୍ଜି ଷ୍ଟେଟ୍ରୁ ଲୋ ଏନର୍ଜିକୁ ଆସିଲା ତ ଓବିୟସ୍ଲି ସେ ଯେଉଁ ଏନର୍ଜିଟା ରିସିଭ୍ କରିଥିଲା ସେଟା କ'ଣ କରିବ ଛାଡ଼ିବ ସେ ହାଇଡ୍ରୋଜେନ୍ ରିସିଭ୍ କରୁଛି ବହୁତ ଏନର୍ଜି ଅଛି ତା ପରେ ହାୟର୍ କନ୍ସେଣ୍ଟ୍ରେସନ୍ ତ ଓବିୟସ୍ଲି ସେ ରିଲିଜ୍ କରିବ ସେ ରିଲିଜ୍ଟା କେଉଁଠି କରିବ ଏନର୍ଜି ପାଖରେ କରିପାରିବ ସେ ଏନର୍ଜି ରିଲିଜ୍ କରିବ ଏଫ୍ ୱାନ୍ ପାର୍ଟିକଲ୍ ଏଫ୍ ୱାନ୍ ପାର୍ଟିକଲ୍ ପାଖରେ ତ ଏଫ୍ ୱାନ୍ ପାର୍ଟିକଲ୍ ନେବା କ'ଣ ହେବ ଏନର୍ଜି ରିଲିଜ୍ କରିବ ହାଇଡ୍ରୋଜେନ୍ ଆୟନ୍ ମାନେ ବା ପ୍ରୋଟନ୍ ମାନେ ସେଇ ଏନର୍ଜିକୁ ୟୁଟିଲାଇଜ୍ କରି କ'ଣ ହେବ ନା ଆମର ଏଡିପି ଆଉ ଏଡିପି ସହିତ ଗୋଟେ ଫସ୍ଫେଟ୍ ମଲିକ୍ୟୁଲ୍ ମିଶିବ ମିଶିଲେ କ'ଣ ତିଆରି କରିବ ବୁଝିହେଲା କି ଯେତେବେଳେ ହାଇଡ୍ରୋଜେନ୍ ଆୟନ୍ ଏଠୁ ଏଠୁକୁ ଆସୁଥିବ ବା ଯେତେବେଳେ ଏଫ୍ ଜିରୁ ଏଫ୍ ୱାନ୍କୁ କମ୍ପ୍ଲେକ୍ସକୁ ସିଏ ପାର କରିବେ ତ ସେତେବେଳେ ଏଫ୍ ୱାନ୍ ପାର୍ଟିକଲ୍ ପାଖରେ କିଛି ଏନର୍ଜି ରିଲିଜ୍ ହେବ ସେଇ ଏନର୍ଜି ଯେଉଁ ରିଲିଜ୍ ହେବ ଦାଟ୍ ଇଜ୍ ସଫିସିଏଣ୍ଟ ଟୁ ଏଡ୍ ଏଡିପି ୱିଥ୍ ଇନର୍ଗାନିକ୍ ଫସ୍ଫେଟ୍ ତ ସେତିକି ସଫିସିଏଣ୍ଟ ହେଇଯାଏ ଏଡିପି ଆଉ ଫସ୍ଫେଟ୍କୁ ମିଶିବା ପାଇଁ ତ ଏଡିପି ଆଉ ଇନର୍ଗାନିକ୍ ଫସ୍ଫେଟ୍ ଯେତେବେଳେ ମିଶିବେ କ'ଣ ଫର୍ମେସନ୍ ହେବ ଏଡିପି ତ ଏଠି କ'ଣ ହେଲା ନା ଏଫ୍ ୱାନ୍ ପାର୍ଟିକଲ୍ ଗୋଟେ ଏନ୍ଜାଇମ୍ ରୂପେ କାମ କରେ ତ ଏଫ୍ ୱାନ୍ ପାର୍ଟିକଲ୍ କେଉଁ ଏନ୍ଜାଇମ୍ ରୂପେ କାମ କରେ ଦାଟ୍ ଇଜ୍ ଏଟିପେଜ୍ ଏଟିପେଜ୍ ଏନ୍ଜାଇମ୍ ଯିଏ ଫସ୍ଫୋରାଇଜେସନ୍ କରେ ବା ଏଟିପି ତିଆରିରେ ହେଲ୍ପ କରେ ତ ଏଟା ଆକ୍ଚୁଆଲି ଗୋଟେ ଏନ୍ଜାଇମ୍ ନୁହେଁ ଏଟା ଗୋଟେ ପାର୍ଟିକଲ୍ ଟେ ଏଟା ଗୋଟେ ମଲେକ୍ୟୁଲ୍ ଟେ ପ୍ରୋଟିନ୍ ମଲେକ୍ୟୁଲ୍ କିନ୍ତୁ ଏ ଜାଗାରେ ସିଏ ଏଟିପେଜ୍ ଗୋଟେ ଏନ୍ଜାଇମ୍ ରୂପରେ କାମ କରେ ଏଟିପେଜ୍ ଏନ୍ଜାଇମ୍ ରୂପରେ କାରଣ ଏଠି ତିଆରି କରୁଛି ତ ବର୍ତ୍ତମାନ ଏଇ ଯେଉଁ ହାଇଡ୍ରୋଜେନ୍ ବର୍ତ୍ତମାନ ପଳେଇ ଆସିଲା ଦେଖ ବର୍ତ୍ତମାନ ସିଧା ବୃଦ୍ଧି ଲାଗିଲା କି ପଙ୍କା ଆସିଲା ବର୍ତ୍ତମାନ ସିଧା ବୃଦ୍ଧି ମାନେ ଏବେ ଏନର୍ଜି ତ ନାହିଁ ସେଥିରେ ବଙ୍କିକି ଆସିଲା ସେଥିରେ ଏନର୍ଜି ଅଛି ସେଥିପାଇଁ ତ ବୁଲି ବାଙ୍କିକି ଆସିଲା ବର୍ତ୍ତମାନ ସେ ସିଧା ପଡ଼ିଲା କାରଣ ଏନର୍ଜି ତା'ର ରିଲିଜ୍ ହେଇଯାଇଛି ସେ ଏନର୍ଜିକୁ ୟୁଟିଲାଇଜ୍ କରିକି ଆମେ ଏଟିପି ତିଆରି କରିଦେଲେ କ୍ଲିୟର ବର୍ତ୍ତମାନ ଯେଉଁ ହାଇଡ୍ରୋଜେନ୍ ଆସିଗଲା ବର୍ତ୍ତମାନ ଏଇଟା ଷ୍ଟ୍ରୋମା ବାହାରେ ଷ୍ଟ୍ରୋମା ତ ଏ ହାଇଡ୍ରୋଜେନ୍ କ'ଣ କରିବ ବର୍ତ୍ତମାନ ଏନ୍ଏଡିପି ପାଖକୁ ଯିବ ତ ଏନ୍ଏଡିପି ପାଖକୁ ଯିବ ବିପି ପରିବର୍ତ୍ତନ କ'ଣ କରିବ ଏନ୍ ଏ ପିପିଏଚ୍ ଟୁ ମନେ ରଖିଥା ଯେତେବେଳେ ଏନ୍ଏଡିପିଏଚ୍ ଟୁ ପରିବର୍ତ୍ତନ ହେବ ତ ଏଠି ମୁଁ ଯଦି ଗ୍ରୁପ୍ କରିଦେଉଛି ଦେଖ ଏନ୍ଏଡିପି କରିଦେଉଛି ଏନ୍ଏଡିପି ଏନ୍ଏଡିପିଏଚ୍ ଟୁ ମନେ ରଖିଥା ଏନ୍ଏଡିପିଏଚ୍ ଟୁ ଯେଉଁ ଫର୍ମେସନ୍ ହେବ ହାଇଡ୍ରୋଜେନ୍ ଏଡ୍ ହେଲା ପରେ ସେ ଏନ୍ଏଡିପିଏଚ୍ ଟୁ ସବୁବେଳେ କେଉଁଠି ଫର୍ମେସନ୍ ହେବ ନା ଷ୍ଟ୍ରୋମାରେ ଫର୍ମେସନ୍ ହେବ ନଟ୍ ଥାଇଲାକାଏଡ୍ ହେବ କାରଣ ଏନ୍ଏଡିପିଟା ହିଁ ଅଛି କେଉଁଠି ଥାଇଲାକାଏଡ୍ର ପାଖରେ ଆଉ ତା ମେମ୍ବ୍ରେନ୍ ପାଖରେ ଏନ୍ଏଡିପି ଥିବ ଆଉ ଏନ୍ଏଡିପିଏଚ୍ ଟୁ ମାନେ ଏନ୍ଏଡିପି ଏଠି ରିଡକ୍ସ ରିଡକ୍ସ ହେଇଛି ହାଇଡ୍ରୋଜେନ୍ ଏଡ୍ ହେଇଥିଲା
NADP रो NADPH2 हेज दैट इज हाइड्रोजन ऐड हला एतो हाइड्रोजन नै ऐड हेजी त हाइड्रोजन ऐड हला माने दैट इज रिडक्शन प्रोसेस रिडक्शन हेजी त रिडक्शन होबा पई गुटे एंजाइम दरकार NADP को सहित NADP सहित हाइड्रोजन ऐड करिया पई गुटे एंजाइम दरकार त से एंजाइम ता अछि कोडी ना माइटोकांड्र बाहर मेम्ब्रेन अछि ताकु कोनदि कोन से एंजाइम की NADP रिडक्टेज ए एंजाइम कौन करियो NADP को रिडक्शन करियो बा रिड्यूस करियो केमिस करियो ना ए जो हाइड्रोजन एट बाहर गेला से मारे ता क्वांटिटी आसे तो मिसेबो तो मिसेले NADP H2 भरसो NADP H2 ला कोन फरक नबो कितु मैट्रिक हमरो स्ट्रोंग मारे हो ना ठीक से किंतु जे क्वेश्चन बतेले तो ऑक्सीजन कोन फॉर्मेशन हो जाए ना लंबा के भीतर इलेक्ट्रॉन के वाटर स्प्लिटिंग कोन हुए हाइड्रोलिसिस ऑफ वाटर कोन हुए इनर मेंब्रेन ले वाटर कॉम्प्लेक्स को भागिया पाए बिस्तर जो कॉम्प्लेक्स है वाटर को भागिया पाए दरकार दैट इज हाइड्रोलिसिस ऑफ वाटर को करिया पाए जो कॉम्प्लेक्स दरकार से बोले छी ना इनर मेंब्रेन ले ताला करा तो ए वाला क्वेश्चन तुमको पचाय देबो क्लियर नेक्स्ट लेसन आछ तुमरे ए हला तुमरे हाइड्रोलिसिस ऑफ नाउ हम सॉरी केमियोस में दिखती थी जोड़ा का हमको एक्सप्लेन कर छी एक्चुअली एटीपी की भी फॉर्मेशन हो छी एटीपी एक्चुअली डायरेक्ट एटीपी फॉर्मेशन होनी ना अच्छा तो हाइड्रोजन आ हाइड्रोजन ग्रेडिएंट का लगा दिया मैंने ये कर छी सेकी एटीपी क्लियर तो ये वाला तो हमारा केमियो नॉन साइक्लिक पार्टनर्स को रिलेशन को बुझा में कंप्लीट क्लियर केमियोस देन आ सच साइक्लिक साइक्लिक पार्टनर्स को रिलेशन में आज जान देना माने भाभी क्या तो बोल कौन राइट रिएक्शन सॉरी वाला तापर आ हमें डार्क रिएक्शन बुझी पालो तो राइट रिएक्शन में दीरा पास्ता पर नॉन साइक्लिक और साइक्लिक तो हमें प्रथम पॉलीसा लेवल ऑलरेडी नॉन साइक्लिक और नॉन साइक्लिक को बुझिया पाई माता एटीपी के लिए से बुझा हमें केमियोस को थ्री पे पड़ जाए तो वर्तमान आसला साइक्लिक ये नॉन साइक्लिक बुझी जाए कि ता पर साइक्लिक प्रोटोकॉल्स पर रिलेशन को बुझिया में कौन से सुविधा नहीं कारण दिस इज वेरी वेरी सर तो ये कौन सा तो ऑब्वियसली कोई तरी काम साइक्लिक प्रोटोकॉल्स पर रिलेशन को होबो एटा जदी छुआ वाला प्रोटोकॉल्स एटा जदी वाला तुम्हारा ग्राम नाम ये भी वाला तुम्हारा ग्राम नाम से फैला कर ग्राम नाम क्लियर तो से कौन है ये तो नॉन साइक्लिक इतना फैला किंतु ये कौन है वाला छुआ तबे एति लायदा मने को जे साइक्लिक कारण जो इलेक्ट्रॉन रिलीज हेतला ड्यू टू
इंसिडेंट ऑफ हाई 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 ऑर्डिनेंस सनलाइट दैट इज 700 नैनोमीटर सनलाइट पड़ीबा द्वारा जो इलेक्ट्रॉन एक्साइटेड हो बाहर जाईला दैट इलेक्ट्रॉन दैट पेयर ऑफ इलेक्ट्रॉन अगेन टू डिफरेंट इलेक्ट्रॉन आर सेट अगेन अगेन रिटर्न्स टू द सेम क्लोरोफिल ए मॉलिक्यूल जंप या जंप जो बाटला पुणी से इलेक्ट्रोन आसी से इलेक्ट्रोन पहुंचेगा बाटला आसाला जो से किसी एनर्जी रिलीज कर ताकि यूटिलाइज करके आम किसी एक्टिविटी दे पड़ा मैंने जो बाहर एसएड पुणी से हाई स्टेट लो स्टेट को आसा पुणी आसिक फेरी आसा तो फेरी आसा समय जेहतु एनर्जी पाइक जाइला तो फेरला पुणी किसी एनर्जी रिलीज कर तो से एनर्जी यूटिलाइज करके कौन यूज कर दबा हमें फर्स्ट फेज़ वाला लाइट रिएक्शन सेकंड फेज़ से डार्क रिएक्शन।